হচ্ছে আমার প্রথম সন্তান ভাই। ভাগ্য তাহলে গেল সে সন্তানটাকে আরে সুন্দরিয়া আসছে বলে বলে পুকুর পুকুর চাইছি শরণাগ কনে কনে চাইছে তো বাবু ভাই এ তো হচ্ছে আমার প্রথম সন্তান। আপন তো কহিছিলেন ভাই অষ্টম গর্ভর সন্তান ହେବ ଆପଣଙ୍କର ମୃତ୍ୟୁର କାରଣ। ଏ ତ ହେଉଛି ଆମର ପ୍ରଥମ ସନ୍ତାନ। ଏ ତ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ସେଥିପାଇଁ ତ ଏବେ କିଛି এইটাকে নেই যাও সুখে দিন অতিবাহিত করি অপেক্ষা করছি অষ্টমগর প্রশংসন পূজা ভাই দেবকে প্রথম গর্ভ সন্তানকে ছাড়িবে উচিত করেনি মহারাজ। মহামন্ত্রী উপযুক্ত বিচার କରିଛନ୍ତି। ହଁ ମହାରାଜ ଆପଣ ଚିନ୍ତା କରନ୍ତୁ ମହାରାଜ। ଦେବକୀର ଅଷ୍ଟମ ସନ୍ତାନକୁ ଗୋଳ କରି ଛେଡ଼ା କରିଦେଲେ ଆଠଟି ସନ୍ତାନକୁ ଧରିକି ଚିନ୍ତା କରନ୍ତୁ ମହାରାଜ କୋଉଠି ଅଷ୍ଟମ ହେବ ଆଉ କୋଉଠି ପ୍ରଥମ। ଚିନ୍ତା କରନ୍ତୁ ମହାରାଜ ରବି ସମୟ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି କେଉଁଠି ଆରମ୍ଭ କେଉଁଠି ଶେଷ। ହଁ ମହାରାଜ ଟିକେ ଠିକ ଭାବରେ ଗଣିକି ଚିନ୍ତା କରନ୍ତୁ ମହାରାଜ। উপযুক্ত পরামর্শ প্রদান করছে সভাকে চিরন্তর প্রচক্ষের বুদ্ধি সম্পন্ন মহারাজ 8 কোটি সন্তানকে গোলাকার করে ছেড়া করে দিয়েছিল। যৌতুকনে 1 2 3 4 5 6 7 রবি সোম মঙ্গল বুধ গুরু শুক্র শনি রবি দুই রবি এ রবি এখন না সখা কক্ষমন্ত্রী দেবকী 8 কোটি সন্তান হয়েছিল চিরশত্রু সাহস সাথে সমবন্ত ছুটি যাওয়া সেই কারাবদ্ধ মধ্যে ও তারই আইন দেবকী কোলের নবজাত সন্তান বিনাশ করে তার পরিশ্রয় গোচর। ମୋର ପ୍ରଥମ ସନ୍ତାନକୁ ନେଇ ମୋ ସ୍ୱାମୀ ଯାଇଛନ୍ତି ମୋ ଭ୍ରାତାଶ୍ରୀ ପାଖକୁ। ହେଲେ ମୋ ସନ୍ତାନକୁ ସେ ହତ୍ୟା କଲା ନା ମୋ ପାଖକୁ ଫେରିଦେଲା। ମୁଁ ଜାଣିନି ପ୍ରଭୁ ତମେ ମୋ ସନ୍ତାନ ପ୍ରତି ଦୟା ରଖ, ମୋ ସ୍ୱାମୀ ପ୍ରତି ଦୟା ରଖ ପ୍ରଭୁ। ଆପଣଙ୍କ ପାଖରେ ହାତ ଯୋଡ଼ି ନେଉରା ହେଉ କହୁଛି ପ୍ରଭୁ ଦୟା କର। ଦେବକୀ ଦେବକୀ দেবকী দেবকী এই দেখো তোমার ভাই কেতে ভাল আমার আমার সন্তানকে আমার কোলକୁ ফেরাই দেই ଯାଇଛନ୍ତି ଦେବକୀ। ସେ ବାହାର ଲଗେଇଛି ମୋ ସନ୍ତାନକୁ ମୋ ରାସ୍ତାରେ ଫେରାଇ ଦେଇଛନ୍ତି। ହଁ ଦେବକୀ ଦେଖ ଦେବକୀ আমার পুত্র কেতে সুন্দর দেখা যাଉଛି দেবকী। সন্তান ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖୁନ ସ୍ୱାମୀ ଏଇ ଯେମିତି ତମ ଭଳି ଆଖି ଆଉ ତମ ଭଳି ନାକ ତମ ଚେହେରା ପୁରା ପୁରା ମୋ ସନ୍ତାନର ଅଛି। ହଁ ଦେବକୀ ଠିକ ମୋ ଭଳିଆ ମୁଖ ଦେବକୀ, ମୋ ଭଳିଆ କାନ, ମୋ ଭଳିଆ ନାକ କେତେ ସୁନ୍ଦର ଦେଖାଯାଉଛି ଆମର ସନ୍ତାନ ଦେବକୀ। ହେଲେ ସ୍ୱାମୀ ମତେ ଆସୁଛି No
ଆମର ସନ୍ତାନଙ୍କୁ ଆମ କୋଳକୁ ପୁଣି ଫେରାଇ ଦେଲେ ଦେବକୀ। ହେଲେ ସ୍ୱାମୀ ମୋତେ କାହିଁକି ଦେବକୀ ଏବେ କଣ କରିବା? ଯଦି ଭ୍ରାତାଶ୍ରୀ ପୁଣି ମୋର ସନ୍ତାନକୁ ମୋରି ହସ୍ତରୁ ନେଇଯାଆନ୍ତେ। ଦେବକୀ ସିଏ କିଛି ହେବ ନାହିଁ। ତୁମ ଭାଇ ପରା କେତେ ଭଲ ଲୋକ। ମୋତେ ଡର ମାଡୁଛି ସ୍ୱାମୀ। ଆରେ ଭୟ କରିବା କିଛି କାରଣ ନୁହଁ। ତମେ ମାନେ ମୋ ହାତକୁ ସେ ଜଗଜାତ ସଂସାରକୁ ତୋଳି ଦିଅ। ଭାଇ ହଁ ଆପଣ କହିଥିଲେ ଯେ ଏ ପୁତ୍ରକୁ ନେଇଯାଅ ବୋଲି। ସେଇଟା ତମେ ଯେମିତି ସତ୍ୟ କରିଥିଲ ମୁଁ ମଧ୍ୟ ସେମିତି ଫେରାଇ ଦେଲି। ତାମାନେ ଗୋଟି ଗୋଟି କରି 8 ଗୋଟି ସନ୍ତାନ ତୋଳିଦେବ ମୋରି ହସ୍ତରେ। ହସ୍ତେ ତୀର ଘେରି କରିଅଛ ସତ୍ୟ। ତୁ ପ୍ରସିଦ୍ଧ ହସ୍ତେ ଯାର ମୋ ପୁତ୍ର ନିଶ୍ଚିତ। ଘରୁ 8 ଗୋଟି ସନ୍ତାନ ତା ସହିତ ଯଦି ହେବେ ସଂପୃତ ଦେବ করে নাসিবি শিরাপরে। ভাই এটা হচ্ছে আমার প্রথম সন্তান। ভাই আরে প্রথম হেউ বা অষ্টম হেউ 8 গোটি সন্তান যাক মোর চির সত্য। ভাল ভাবে কହୁଛି ତଉ ଛଡ଼ା ନାହିଁ। ଭଲ ଭାବରେ କହୁଛି ଦିଅ। ଆପଣ ତ ମୋର ଅଷ୍ଟମ ସନ୍ତାନ ମାଗିଥିଲେ। ମୋର ପ୍ରଥମ ସନ୍ତାନ। ପ୍ରଥମ ସନ୍ତାନ ହେଉ ବା ପୁତ୍ର ବା କନ୍ୟା ହେଉ ଏଇଥର 8 ଗୋଟି ସନ୍ତାନ ହେଉଛନ୍ତି ମୋର ଚିର ଶତ୍ରୁ। ତୁମମାନଙ୍କର ପ୍ରଳାପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ସେଥିପାଇଁ କହୁଛି ଭଲ ଭାବରେ ତୋଳିଦେବ ଏଇ ହସ୍ତରେ। ଦେବକୀ ଆମେ ଯେ ସତ୍ୟ କରିଥିଲା ଦେବକୀ ଦେବକୀ ଏ ସନ୍ତାନ ହସ୍ତରେ ଭଲ ଭାବରେ ଖୋଜିଲେ ଆଉ ଡରୁରେ ନାହିଁ। পরিবর্তে মারিব পরিবর্তে মারিব। লিখি লিখি যায় আশার প্রদীপ অন্ধকার আসে ভাই অন্ধকার আসে ভাই আশার প্রদীপ অন্ধকার আসে ভাই অন্ধকার আসে ভাই দুঃখ সরিব দুঃখ আসিলা কান্দিব
আসে আসরে করিবে অন্ধকারে আসে ভাই ମହାରାଜ ଆମେ ବଞ୍ଚିଥିଲେ ବାପର ଏଣୁକରି ମହାରାଜ ନିଜର ସୁରକ୍ଷା ଗୋଟି ଗୋଟି କରି କମଳା ଶିଶୁକୁ କରିଛନ୍ତି ହତ୍ୟା ସାରା ପୁତ୍ରଙ୍କୁ ଏଥିରେ କୌଣସି ତିଳେମାତ୍ର ଚିନ୍ତା କରିବାର ନାହିଁ। ହଁ ମହାରାଜ ଏଥିରେ କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ। ମହାରାଜ ଦୁଃଖରେ ନୁହଁ ତର ସମ୍ପତ୍ତି ନୁହଁ ଅଧିକ ଏହା ଶାସ୍ତ୍ର କହେ ମହାରାଜ। ଏଣୁକରି ଆପଣ ଆପଣଙ୍କ କର୍ତ୍ତବ୍ୟରେ ହେଳାନ କରି କର୍ତ୍ତବ୍ୟ ପାଳନ କରିଛନ୍ତି। ପ୍ରକୃତରେ ମହାମନ୍ତ୍ରୀ ମୁଁ ଗୋଲକ ବିହାରୀ ଋଷି ଦେଖ ମୋର ଶଙ୍ଖ ଚକ୍ର ଚତୁର୍ଥା ପ୍ରତିମାନ বিষ্ণু প্রণাম প্রণাম বিষ্ণু ভগবান। ନା ମା ମତେ ପ୍ରଣାମ କରିବାର କୌଣସି ପ୍ରୟୋଜନ ନାହିଁ। କୁହନ୍ତୁ କି କାରଣ ଏଠାକୁ ଆସିଛନ୍ତି ପ୍ରଭୁ? ତମେ ହେଉଛ ମୋ ଜନନୀ। ଜାଣେ ମା 6 କୋଟି ସନ୍ତାନ ତୁମର ବିନାଶ କରିଛି ବଂଶ। 7ମ ଗର୍ଭ ଉଠେଇ ଯାଇଛି। କେତେ ଯେ ଦୁଃଖ ଯାତନା ସହିଛ ମୁଁ ସବୁ ଜାଣେ ମା। ସେଇଥିପାଇଁ ତୁମରି ଗର୍ଭରେ ମୁଁ ଜନ୍ମ ଲାଭ କରିବି। ହେଲେ ହେ ଭଗବାନ ଗୋଲକ ବିହାରୀ ବିଷ୍ଣୁ, ଆପଣ ଯଦି ମୋ ଗର୍ଭରେ ସ୍ଥାନ ନେବେ ତାହେଲେ ସେଇ ମୋର ଭ୍ରାତା ଶ୍ରୀ କଂସ ରାକ୍ଷସ ସେ ମୋର ଷଷ୍ଠ ସନ୍ତାନ ନିହତ କରିସାରିଛି, ଆଉ ଆପଣଙ୍କୁ ମଧ୍ୟ ନିହତ କରିଦେବ। ଆପଣ ମୋ ଗର୍ଭରେ ସ୍ଥାନ ନିଅନ୍ତୁନି ପ୍ରଭୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରେ କହୁଛି। ଚିନ୍ତା କରନି ମା, ହାତ ଯୋଡ଼ିବାର କୌଣସି କାରଣ ନାହିଁ। ଦେଖିବ ମୁଁ ଏମିତି ମାୟା ବିସ୍ତାର କରିବି ଯେ କ'ଣ ତୁମର କୌଣସି ଅନିଷ୍ଟ ହେବ ନାହିଁ। ମତେ ଏଥର ବିଦାୟ ଦିଅ ମା, ମତେ ଏଥର ବିଦାୟ ଦିଅ।